ପୁରୀର ପବିତ୍ର ଧାମରେ ଡଡ଼ିଆଁ ହୋଇଅଛି ଶ୍ରୀ ଜଗନ୍ନାଥଙ୍କ ମହାମନ୍ଦିର। ଏହା କେବଳ ଏକ ମନ୍ଦିର ନୁହେଁ, ଏକ ଅସୀମ ରହସ୍ୟର ଗାର୍ଭଗୃହ। ଶତାବ୍ଦୀ ଧରି ଏଠାରେ ଘଟୁଥିବା କିଛି ଅଦ୍ଭୁତ ଘଟଣା ଆଜି ପର୍ଯ୍ୟନ୍ତ ବିଜ୍ଞାନକୁ ଆଶ୍ଚର୍ଯ୍ୟଚକିତ କରିଛି। କୁହାଯାଏ ଯେ ମନ୍ଦିର ଶିଖରରେ ଲଗାଯାଇଥିବା ପତାକା ସବୁବେଳେ ପବନର ବିପରୀତ ଦିଗକୁ ଫୁଲୁଥାଏ। ଏହି ଦୃଶ୍ୟ ଦେଖି ଅନେକେ ଚମତ୍କୃତ ହୋଇଯାନ୍ତି। କାହିଁକି ଏମିତି ହୁଏ? ଏହା କି ଭକ୍ତିର ଚମତ୍କାର କି ଦେବତାଙ୍କ ଅଦୃଶ୍ୟ ଶକ୍ତି? ମନ୍ଦିର ଶିଖର ଉପରେ ଅବସ୍ଥିତ ନୀଳଚକ୍ର। ଆପଣ ଯେଉଁ ଦିଗରୁ ଦେଖନ୍ତୁ, ନୀଳଚକ୍ର ଆପଣଙ୍କ ଦିଗକୁ ମୁହଁ କରିଥିବା ପରି ଲାଗେ। ଏହା କେବଳ ଦୃଷ୍ଟିଭ୍ରମ ନା କି ଦିବ୍ୟ ଶକ୍ତିର ପ୍ରତୀକ? କୁହାଯାଏ ଯେ ମନ୍ଦିର ଶିଖର ସ୍ପଷ୍ଟ ଛାୟା ଭୂମିରେ ଦେଖାଯାଏ ନାହିଁ। ଏହା ଶୁଣି ଅନେକେ ଆଶ୍ଚର୍ଯ୍ୟ ହୁଅନ୍ତି, କିପରି ଏକ ଏତେ ବଡ଼ ସ୍ଥାପତ୍ୟର ଛାୟା ଲୁଚିଯାଏ? ଏଠାରେ ପ୍ରସ୍ତୁତ ହୁଏ ମହାପ୍ରସାଦ। ଆଶ୍ଚର୍ଯ୍ୟ କଥା ହେଉଛି, ଏକା ପରେ ଏକ ରଖାଯାଇଥିବା ମାଟିର ହଣ୍ଡିରେ ଉପର ହଣ୍ଡି ପ୍ରଥମେ ରନ୍ଧା ହୁଏ। ଦିନକୁ ହଜାର ଭକ୍ତଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହୁଏ, କିନ୍ତୁ କେବେ ଅଭାବ ହୁଏ ନାହିଁ। କୁହାଯାଏ ସିଂହଦ୍ୱାର ଭିତରକୁ ପ୍ରବେଶ କଲେ ସମୁଦ୍ର ତରଙ୍ଗର ଧ୍ୱନି ଶୁଣାଯାଏ ନାହିଁ, କିନ୍ତୁ ବାହାରେ ଆସିଲେ ସେହି ଧ୍ୱନି ପୁଣି ଶୁଣାଯାଏ। ଏହା କି ନିର୍ମାଣ କଳାର ଅଦ୍ଭୁତ ଦୃଷ୍ଟାନ୍ତ କି ଦିବ୍ୟ ମହିମା? ଏହି ସମସ୍ତ ରହସ୍ୟ ଆମକୁ ଏକ ଜିନିଷ ଶିଖାଏ, ଶ୍ରଦ୍ଧା ଓ ଆସ୍ଥାର ଶକ୍ତି ଅପାର। ପୁରୀର ଏହି ପବିତ୍ର ଧାମ କେବଳ ଏକ ସ୍ଥାନ ନୁହେଁ, ଏହା ଭକ୍ତିର ସ୍ପନ୍ଦନ। ଜୟ ଜଗନ୍ନାଥ ଧ୍ୱନି ସହ ଭିଡ଼ିଓକୁ ଶେଷ କରୁଛି।